जय जगन्नाथ गुड मॉर्निंग लीमा साहू ब्लॉग को आपण मानकु स्वागत। आपण माने समस्ते केमिति अछंती आशा करूची आपण माने समस्ते बहुत भलरे थिबे। मु मध्य भलरे अछि। भितरे तो बहुत गरम होउथला किंतु बाहर बहुत ठंडा सुंदर पवन मारुथला तेणु भाबिली टिके बालकनी आडू जाईकी बुलिकिरी आसे। तेणु बालकनी को जाई 5-10 मिनिट बुलिकी आसिली तापरे गाधुआ पाधुआ पूजा पाठ सारिकी छात उपरକୁ पळेली। ସବୁଦିନେ ମୁଁ ଚଢ଼େଇ ମାନଙ୍କୁ କିଛି ଖାଇବା ପାଇଁ ଦେଇଥାଏ। ରୋଟି ଗହମ ଚାଉଳ ପାଣି ଏମିତି କିଛି ଡେଲି ଦେଇଥାଏ। ଗହମ ତ ନଥିଲା ଚାଉଳ କିଛି ଆଜି ମଧ୍ୟ ଖାଇବା ପାଇଁ ଦେଇଦେଲି। ଆଉ ଦିଟା ମାଟିର ଦିଟା ତାଟିଆ ଦିଟା ରଖିଛି ସେ ତାଟିଆରେ ପାଣି ମଧ୍ୟ ଦେଇଦେଲି। ବାହାରେ ତ ବହୁତ ଜୋରରେ ଗରମ ହଉଛି ଏବଂ ଖରା କାଟୁଛି ମୁଣ୍ଡରେ ନ ଦେଇକି କିଛି ବାହାରି ହଉନି। ଏ ଦେଖନ୍ତୁନୁ ମୁଁ ସାଙ୍ଗେ ସାଙ୍ଗେ ଯେମିତି ପଳେଇ ଆସିଲି କାଉ ଗୋଟେ ଆସି ବସି ପଡିଲା। ଗୋଟେ ନୁହଁ ବହୁତ ସାରା କାଉ ପାରା ବଣି ଚଢ଼େଇ ଏମିତି ବହୁତ ସାରା ବିଭିନ୍ନ ପ୍ରକାରର ପକ୍ଷୀ ଆସନ୍ତି। ବହୁତ ସାରା ଏଠି ବହୁତ ସାରା ପକ୍ଷୀ ଅଛନ୍ତି। ତାପରେ ଆସିକି ବ୍ରେକଫାଷ୍ଟ ରେଡି କଲି। ଯଦି ଆପଣ ମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଧାରୁ ସ୍କିପ୍ କରନ୍ତୁନି। ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ତାପରେ ମୁଁ ସେଇ ରାତିରେ ସବୁଦିନ ବତୁରେଇକି ରଖିଥାଏ ଚଣା ମୁଗ। ତାପରେ ସେଥିରେ ଛୋଟ ଛୋଟ ପିଆଜ କାଟିନେଲି। ତାପରେ ଟମାଟୋ ମଧ୍ୟ ଛୋଟ ଛୋଟ କରିକି କାଟିନେଲି। କାକୁଡ଼ିକୁ ମଧ୍ୟ ଛୋଟ ଛୋଟ କରିକି କାଟିନେଲି। ତାପରେ ଲେମ୍ବୁକୁ ଗୋଟେ ଫାଳରେ ସେ ମୁଗରେ ଲେମ୍ବୁ ଚିପୁଡ଼ିକି ଲୁଣ ଦେଇକି ତାପରେ ତାକୁ ଗଳି ନେଲି। ଆଜିର ହେଇଗଲା 2 ଜଣ ଯାକର ବ୍ରେକଫାଷ୍ଟ। ତାପରେ ସେ ବ୍ରେକଫାଷ୍ଟ କରିକି ଡ୍ୟୁଟି ଗଲେ। ମୁଁ ଉପରୁ ଥାଇ ଭିଡ଼ିଓଟି ଲୁଚେଇକି ଟିକେ କରିଦେଲି କାରଣ ସେ କ୍ୟାମେରା ସାମ୍ନାକୁ ବହୁତ ଲାଜ କରନ୍ତି ଆସିବା ପାଇଁ। ତାପରେ ସେ ପଳେଇଲେ। ତାପରେ ମୁଁ କଣ କଲି ସକାଳ ଟାଇମଟା ଚା ଟିକେ ପିଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ଇଲାଇଚି ଅଦା ଗୋଲମରିଚ ଡାଲଚିନି ଏମିତି ଦେଇକି ପୁରା କୋଡ଼ା ଚା ଟିକେ ବନେଇଲି ପିଇବା ପାଇଁ। ତାପରେ ଏମିତି ପୁଣି ବାଲକନିକୁ ଯାଇକି ଚା ଟିକେ ପିଇ ଆଜିର ସକାଳ ସମୟ ମୋର ହେଇଗଲା କମ୍ପ୍ଲିଟ। ତାପରେ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ।